କିଛି ପାଟି କରି ବାହାର ପାଟି ବାପୁ ଷ୍ଟପ୍। କ'ଣ ଚଗଲି ବାବୁ ଦୋକାନ ବଟା ଛାଡ଼ିକିରି ଆସି ଭୁସି କଟା କାଟିଲେଣି ଦୋକାନ ବନ୍ଦ ବାନ୍ଦ କରିକିରି। ଭୁସି ଆଜ୍ଞା ତ ଭୁସି କାଟିବାକୁ ପଡ଼ିବ, ଭୁସି ନ କାଟିଲେ କେମିତି ହେବ? ଇଏ ଗୋରୁଙ୍କର ସବୁ ମାନେ ଇଏ ଖାଦ୍ୟ, ବଡ଼ ଖାଦ୍ୟ ବୁଝାଉଛି। କାଟି ଘରେ ଦେଇ ଭୁସି ଭୁସି ଟୋଟାଲ୍ କାଟି ନ କରିଲେ ସେଠି ଯଦି ବର୍ତ୍ତମାନ ନ କାଟିବି ଇଏ ଶୁଣ ଗୋଟା ଗାଈ ଦେବା। ଏ ଗାଈଟା ଦେଖୁଛନ୍ତି ହେଲା କି ମାଡ଼ ପାଖକୁ ଆସ, ତୁମେ କହୁଛ ମୋତେ ଶୁଭୁନି ଏଥିରେ। ଦେଖ ସେ ଗାଈ ଗୋଟାଏ ଗାଈ ସେଠି ବନ୍ଧା ହେଇଛି, ପାଳି ଯାଇଛି, 6ଟା ପାଳି ତା ବାଛୁରୀ ସେଠି ଅଛି, ସେଟା ମାଇ ବାଛୁରୀଟା ଭଲ ବାଛୁରୀ ହେଇଛି। ଗାଈ ଆମେ ଭୁସି କାଟି ଖୁଆଇଲେ କ'ଣ ହେବ? ଆମେ ଲୋକ ମାନେ ଲୋକ ତ ଆଜିକାଲି ସୁଖ୍ୟାତ ହେଇଗଲେ। ଲୋକ କ'ଣ କରୁଛନ୍ତି ସେ ଏଇ କୋଡ଼ି HP ଇଣ୍ଡିଆନ୍ ଗ୍ୟାସ୍ ଫ୍ୟାସ୍ ନେଇଆଲେ କଲେ। ଆଗରୁ ଯଦି ଆଗ ଭଳି ଆମେ ଯଦି ଆଣିକିରି ଆମର ଯେଉଁ କ'ଣ ସେଟା ଗୋବର ଗ୍ୟାସ୍ କେଉଁଠି ଏଇ ଭୁସି ଖାଇଲେ ହେବ? ଦାନା ଗ୍ୟାସ୍ ତ ଭଲ ଗୋବର ଗ୍ୟାସ୍ ହେବନି, ସେଟା ଯଦି ମଣିଷ ଝାଡ଼ା ଭଳିଆ ଗ୍ୟାସ୍ ହେଉଛି। ଏ ଯେଉଁ ଡାଇରେକ୍ଟ ଏଇ ଗ୍ୟାସ୍ ଏଇ ଯେଉଁ ମାନେ ଆମର ଛଣ କଟା ହିଁ ଦିଆହେବ ଆଉ ଘାସ ସେଇ ଗୋବର ଯଦି ଆମେ ଟାଙ୍କି କରି ଗ୍ୟାସ୍ କରିକି ପୂର୍ବ ଅବସ୍ଥାକୁ ଫେରିବା କେତେ ସୁବିଧା ହେବ? ଗାଈ ରଖିଲେ ବହୁତ ଉପକାର ଅଛି। କ'ଣ ଉପକାର? ଗୋଟା ଛୋଟ ଛୁଆ ଯଦି ମଣିଷ ହେଲେ ଆପଣ ଯଦି ଦେଖନ୍ତୁ ଗାଈ ଯେଉଁ ପ୍ୟାକେଟ୍ କ୍ଷୀର ଆଣି ଖାଉଛନ୍ତି କେଉଁ ଏ ଗାଈ ସବୁ ଦରକାର ନା ନାହିଁ? ତେଣୁ ଗାଈ କ୍ଷୀର ଖାଅ, ଗାଈ କ୍ଷୀରରେ ବହୁତ ମୂଲ୍ୟ ଅଛି। ତ ଗାଈ ଗୁଆ ଘିଅ କେଉଁ ଦେବ କାର୍ଯ୍ୟରେ ଲାଗୁଛି, ଦେବତାଙ୍କ ଗୋଟେ ଘର କରିବ ଗୁଆରୁ ଘିଅ ବାହାରୁଛି ଟୋଟାଲ୍ ତାକୁ ଗୁଆ ଘିଅ କ'ଣ ଅର୍ଥ ମାନେ ଗୁଆରୁ କ'ଣ ହେବ? ହୁଣ୍ଡାଟା ଗୁଆ ନୁହଁ, ସେଟା ହେଉଛି ଗୁଆ ମାନେ ଗାଈ କ୍ଷୀରକୁ ଯେଉଁ ମାନେ ଯେଉଁ ଆମର ଯେଉଁ ମଖନ ଛପା ହିଁ ଯେଉଁ ଘିଅ ହେଉଛି ବାକି ଦହିରୁ କରୁଛନ୍ତି, ସେ ବିଭିନ୍ନ ପ୍ରକାର ଘିଅ ଅଛି। ଆଉ ଗୁଆ ଘିଅଟା ମାନେ ଗୁଆରୁ ତିଆରି ହେଉଛି। ନା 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 ସେଇଟା ବୁଝିବା ତମ ଭୁଲ। ଗୁଆ ଘିଅ ନୁହଁ, ଏଇଟା ହେଉଛି ଗାଈ ଘିଅରେ, ସେଟା ଗୁଆ ଘିଅ ତ କୁହାଯାଏ। ତମେ କେଇ ଖଣ୍ଡ ଗାଈ ରଖିଛ? ଗାଈ ହେଉଛି 10ଟା ଗାଈ ଅଛନ୍ତି, 10ଟାରୁ ଯାଇଛନ୍ତି ପାଳିକି ଯାଇଛନ୍ତି। ଏଇଟା ଏଇଠି ଗୋଟାଏ ବନ୍ଧା ହେଇଛି, ଏଇଟା ଅଳସୁଆ ହେଇଗଲାଣି, ଖାଲି ବନ୍ଧା ହିଁ ଖାଇବ କହୁଛି। ଆଡ଼େ ଚାଷ କାମ ମ୍ୟାନେଜ କରୁଛ, ତାପରେ ଗାଈ ଗୋରୁ ରଖିଛ। ଗାଈ ରଖିଥିବ ମାନେ ମାସକୁ ଲକ୍ଷେ କମଉଥିବ। ଆଉ ଲକ୍ଷେ କ'ଣ ଶୁଣ, ଆଜିକାଲି ଦାନା ରେଟ୍ ଯେଉଁ ହେଲାଣି, ଦାନା ଦାନା ଦଉନା? ନାଇଁ ଦାନା କିଛି ନଦେଲେ ଆଜିକାଲି ଗାଈ ଲାଞ୍ଚ ହେଇଗଲେ। ଆମର କମ୍ ଦାନା ଦିଆହେଉଛି। ତା ଭିତରେ ଚଗଲି ବାବୁ ଧନ୍ୟବାଦ ଦେବାକୁ ପଡ଼ିବ, ଦୋକାନ ଚଳେଇକିରି ଗାଈ କରିକି ତା ଦେହରେ ବିଲରେ ବି ଚାଷ କରୁଛନ୍ତି। ଧନ୍ୟବାଦ। ତା ଦେହରେ ସମୟ ମିଳିଲେ ବି ଭୁସି କାଟି ଦେଉଛନ୍ତି ଗାଈଙ୍କ ପାଇଁ। ଗୋରୁ ବି ମେସିନରେ କାଟିଲେ କ'ଣ ଆମର ଏକ୍ସରସାଇଜ ହେବନି? ମେସିନ୍ ତ ଆଜିକାଲି ନାହିଁ, ଲାଇନରେ ଗୁଞ୍ଜିଦେବ, ମେସିନ୍ ଥୋଇଦେବ, ସେ କାଟି କରିଦେବ। କ'ଣ ସେ ଦେହ ଖରାପ ହେବ, ବିଭିନ୍ନ ପ୍ରକାର ରୋଗ ସବୁ କାହିଁ ହେଉଛି? ତୁମେ କର୍ମ କର, କର୍ମ ନ କରିକି ଖାଲି କଟାକଟି କିଛି ନ କରିବ, ହାତରେ ମେସିନ୍ ଲଗାଇଦେବ, ସେ କାଟିଦେବ। ମେସିନ୍ ବାହାରିଲା ଏବେ ଗାଈ ଧୁଆ ହେଉଛନ୍ତି, ଲଗାଇଦେବ ଧୋଇଦେବ, କିଛି ନାହିଁ, ସିଏ କହୁଥିବ ନାହିଁ। ସେ ଯେଉଁ 10 ଖଣ୍ଡ ଗାଈ ତମେ ଦେଉଛ? ନାଇଁ ଆମର ସବୁ ଲୋକ ଆମେ ଗୋଟେ ରଖିଛୁ ସେ ତା ସେ ଦରମା ପାଉଛି, ଟୋଟାଲ ଦରମା ପାଉଛି, ଡେଲି ଆସି ତାର ଧୋଇକି ଯାଉଛି। 10ଟା ଗାଈ ମିନିମମ୍ କ୍ଷୀର କେତେ ଲିଟର ଦେଉଛନ୍ତି? 10ଟା ଗାଈ ନିହାତି ସେମିତି, ଗୋଟା ଗାଈ 10 ଲିଟର ଅଛି, ଗୋଟେ 5 ଲିଟର ଦେଉଛି, ଏମିତି ସବୁ ଦେଉଛି। ସେ ଗାଈ ନେଇକି ଦେବେ ନା କ'ଣ? ତାହେଲେ ଆଭରେଜ ତମେ 100 ଲିଟର ଦିନକୁ ବିକୁଛ? ଖର୍ଚ୍ଚ ସେମିତି କରିବାକୁ ପଡ଼ୁଛି। ଛଣ ଯେଉଁ ଦୁନିଆ ରେଟ୍, ଛଣ ଏଇନା 100 ପଇଲାଣି 200 ଟଙ୍କା, 200 300 ଛଣ 100ଟା 200 300 ଟଙ୍କା। 1400 ଟଙ୍କା ପଡ଼ିଲାଣି, 1400 1300 କେତେବେଳେ କ'ଣ ସରକାର ତାଙ୍କର କେତେବେଳେ ବଢ଼େଇ ଦେଉଛନ୍ତି। ଆଉ କ'ଣ ତାଙ୍କ ମନ ଯେତେବେଳେ ଯାହା। ତେଣୁକରି ଆଭେଲେବୁଲ୍ ଗାଈଙ୍କ ଖାଦ୍ୟ ସଂଗ୍ରହ କରିକିରି ବାନ୍ଧିକି ରଖିଛନ୍ତି। ଆଉ ବାତ୍ୟା ବେଳେ କ'ଣ କର? ବାତ୍ୟା ବନ୍ୟା ବେଳେ ଧୋଇବା ଏରିଆ ସବୁ, ବାତ୍ୟା ବନ୍ୟା ସବୁ ତାଙ୍କର ବାତ୍ୟା ବେଳେ ହେଲେ ଯେଉଁଠି ଯେମିତି ଦେଖିବୁ ଗାଁରେ ଯେଉଁ ଘର ସରକାର ଦେଇଛନ୍ତି, ସେ ଘରେ ନେଇ ବାନ୍ଧିବାକୁ ପଡ଼ିବ। ଆଉ କ'ଣ କରିବୁ ହେଲା କି? ଆଉ କିଛି ନାହିଁ, ଆପଣମାନେ ଗାଈ ସରକାର ତରଫରୁ ଗୁହାଳ ଯେଉଁ କାମଧେନୁ ଯୋଜନା ତମେ ପାଇନା? ସରକାର କ'ଣ ଦେଉଛନ୍ତି? ସରକାର ଖାଲି କହୁଛନ୍ତି, ଯେତେ ବଡ଼ ବଡ଼ ଯୋଜନା କରୁଛନ୍ତି, ସେ ଯୋଜନା କ'ଣ ପୂରଣ କରୁଛନ୍ତି? ଖାଲି ତମ ସରପଞ୍ଚ କତିକି ଯାଇକି ପହଞ୍ଚିବ। ସରପଞ୍ଚ ବାବୁ ସାଙ୍ଗରେ ଦେଖା ହେଇନି କେତେବେଳେ, ଆମ ତ କାମ ସମୟରେ ବ୍ୟସ୍ତ ରହିଲେ। ତାଙ୍କ ସାଙ୍ଗରେ ତାଙ୍କୁ କହିଲେ କ'ଣ ହେବନି? ହେବ ବା, ସେ ଶୁଣିବେ। ସେ ଡିକୁ ଭାଇ ଶୁଣିବେ, ଯେ ଭଲ ଡିକୁ ଭାଇ ଜଣେ ଭଲ ଶିକ୍ଷିତ ଲୋକ, ଭଲ ନାମିଦାର ସରପଞ୍ଚ, ସେ ଶୁଣିବେ। ନା ଆମେ କହିନୁ ସାର୍, କହିବୁ କାହିଁ? ଆମେ ତ କର୍ମ କରି ହଉ ଚାଲିଛି, ସେମିତି କହି ଦରକାର ପଡ଼ିଲେ କହିବାନି ତାଙ୍କୁ, କହିଲେ ଶୁଣିବେ, ବୁଝିଲ? ୟା ଦେହରେ ଭଲ କଅଁଳିଆ ଛଞ୍ଚିନା ଘାସ ହେଇଛି, ମିଶା ହେବ। ସେ ଘାସ ଛାଡ଼ି ଥୁଆ ହେଇଛି ବସ୍ତାରେ ବସି, ଉଢ଼ାଳିଆ ଅଛି ଏଠି ପାଖରେ ନାହିଁ, ସେ ଘାସ ମିଶା ହେବ। ଜଷ୍ଟ ଦାନା ଖାଲି ମିକ୍ସରେ ଛିଞ୍ଚା ହେବ, ଲୁଣ ଦିଟା ପଡ଼ିବ, ତାଟେ ଫେଣ୍ଟା ହେବ, ହାଲକା ପାଣି ଟୁଆ ଛିଞ୍ଚା ହେବ। ଗାଈ ତାର ମିକ୍ସଚର ଭଳିଆ ଖାଇବ, ଯେମିତି ଖରା ଦିନ ଲଙ୍କା ଗୁଣ୍ଡ ପଡ଼ିବନି? ଜାଡ଼ ଦିନେ ମୁଢ଼ି ମିକ୍ସଚର ଖାଉଛ, ସେଇଭଳିଆ ତାଙ୍କ ଟାଇପ୍ରେ ସେ ଚୋବେଇବେ। ଲୁଣ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବନି? ଲଙ୍କା ଗୁଣ୍ଡ ଗୋରୁ ଖାଇଲେ କେଉଁଠି? ପାଗଳ ହେଇଗଲି କି ବାବା? ଇଏ ପୁଅ ଟିକେ କ'ଣ ହିଁ ଭଲ କଥା, ଟିକେ ମଜା କରିଦେଉଛି। ଆମେ ତ ଗୋରୁ ଗାଈ କ'ଣ କମେଡ଼ି ହେଉଛି, ସେ କଥା ନୁହଁ। ଗାଈ ରଖ, ବହୁତ କିଛି ଉପକାର ଅଛି, ହେଲା କି? ବହୁତ ଉପକାର ଅଛି। ଗାଈ ଯଦି ଯିଏ ନ ରଖିବ, ତେବେ କେଉଁଠି କ୍ଷୀର ପାଇବ? କ୍ଷୀର ରେଟ୍ ବେଳେବେଳେ ହ୍ରାସ ପାଇ ଯେଉଁ ବଢ଼ି ଯାଉଛି, ରେଟ୍ କାହିଁ ବଢ଼ିଯାଉଛି? ଦାନା ରେଟ୍ ବଢ଼ିଲା, ସବୁ ବଢ଼ିଲା, ଲୋକ ଗାଈ ଗୋରୁ ଚାଷ ବି କହୁଛି କମେଇ ଦେଲେ। ଗାଁରେ ଶୁଖିଆ ଥିଲେ କିଣିକି ଖାଇଲେ, ଚାକିରି ବାକିରି କରିଗଲେ, ହେଲା କି?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି